ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ବର୍ଷା କବିତା ଦେଖିବା। ଓଡ଼ିଆ ଭାଗବତରୁ ଏହା ଆସିଛି। ପ୍ରଥମେ ଆମେ କବିଙ୍କ ସମ୍ପର୍କରେ ଜାଣିବା ବା କବିଙ୍କର ପରିଚୟ ଟିକେ ପାଇବା। ଭକ୍ତକବି ଜଗନ୍ନାଥ ଦାସ, ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ସେ ଜନ୍ମ ହୋଇଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ସେ ଲେଖିଥିଲେ ଓଡ଼ିଆ ଭାଗବତ। ଘରେ ଘରେ ଓଡ଼ିଆ ଭାଗବତ ସମସ୍ତେ ପାଠ କରନ୍ତି ବା ଘରେ ଘରେ ପରିଚିତ। ବର୍ଷା କବିତାଟି, ଯେଉଁ କବିତାଟି ଆଜି ଆମେ ପଢ଼ିବା, ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନୀତ। ତେବେ ଦେଖିବା ଏଥିରେ କବି କ'ଣ କହିବାକୁ ଚାହୁଁଛନ୍ତି। ତେବେ ପିଲାମାନେ, ଆମେ ଡେରି କରିବାନି, ଚାଲ ଆମେ କବିତାଟିକୁ ପ୍ରଥମେ ପଢ଼ିବା। ବର୍ଷା, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ନା, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ତାହେଲେ ଏଠାରେ ପିଲାମାନେ କ'ଣ ହେଇଛି ଜାଣିଛ ନା? ବର୍ଷା, ଏ ଯେଉଁ କବିତାରେ ଜଗନ୍ନାଥ ଦାସ ବର୍ଷାର ଉପକାରିତା ସମ୍ପର୍କରେ କହିଛନ୍ତି ବା ବର୍ଣ୍ଣନା କରିଛନ୍ତି। ତାହେଲେ ଏମନ୍ତେ, ଏହିଭଳି ଗ୍ରୀଷ୍ମକାଳ ଗଲା। ଗ୍ରୀଷ୍ମକାଳ କହିଲେ ଆମେ ଜାଣିଛେ ଖରାଦିନ। ତାହେଲେ ଏଇଭଳି ଭାବରେ ଖରାଦିନ ବା ଗ୍ରୀଷ୍ମ ଋତୁର ସମୟ, କାଳ କହିଲେ ସମୟ, ସମୟ ଚାଲିଗଲା। ଆଚ୍ଛା, ଖରାଦିନ ଗଲା ପରେ କ'ଣ ଆସେ? ବର୍ଷା ଋତୁ। ବର୍ଷା ଋତୁ ପ୍ରକାଶ ଲାଭ କଲା। ତାହେଲେ ବର୍ଷା ଋତୁ ପ୍ରକାଶ ଲାଭ କଲା ବା ବର୍ଷା ଋତୁ ଆସିଲା। ତାହେଲେ ଗ୍ରୀଷ୍ମ କାଳ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ଆସେ। ତାହେଲେ ବର୍ଷା ଋତୁକୁ ଆମେ ଜାଣିଛେ ସକଳ ଋତୁଙ୍କର ସାର। ସକଳ କହିଲେ ସବୁ, ସବୁ ଋତୁଙ୍କର ଇଏ ହେଉଛି ସାର। ସାର କହିଲେ ଶ୍ରେଷ୍ଠ। ତାହେଲେ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ କିଏ? ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ ହେଉଛି ବର୍ଷା ଋତୁ, ନା ନାଇଁ? ସକଳ ଋତୁଙ୍କର ସାର। ତାପରେ କ'ଣ କହୁଛନ୍ତି କବି? ଶସ୍ୟ ସମ୍ପଦ ମଞ୍ଚପୁର। ଶସ୍ୟ ସମ୍ପଦ। ତାହେଲେ ଯଦି ଆମେ ବର୍ଷା ଦିନ ଦେଖିବା, ବର୍ଷା ଦିନରେ କ'ଣ ହୁଏ? ଚାରିଆଡ଼େ ଶସ୍ୟ ସମ୍ପଦରେ ଭରପୁର ହେଇଯାଏ। ମଞ୍ଚପୁର କହିଲେ ପୃଥିବୀ ବା ମର୍ତ୍ତ୍ୟପୁର। ତାହେଲେ ଆମର ଏଇ ଯେଉଁ ମର୍ତ୍ତ୍ୟପୁର ବା ପୃଥିବୀ ଶସ୍ୟ ସମ୍ପଦରେ ଭରିଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘେ କହିଲେ ମେଘମାନେ, ଆକାଶରେ ଯେଉଁ ମେଘମାନେ ଥାଆନ୍ତି, ସେମାନେ ଶୂନ୍ୟ ପଥରେ ମିଳନ୍ତି ବା ମିଶନ୍ତି, ବା ଶୂନ୍ୟ ପଥ କହିଲେ ସେମାନେ ଆକାଶରେ ମିଶନ୍ତି। ଆମେ ଦେଖିଛେ ବର୍ଷା ଦିନରେ ମେଘମାନେ ପରସ୍ପର ସହିତ ମିଶନ୍ତି, ନା ନାହିଁ? ତାହେଲେ କିଭଳି ମିଶନ୍ତି? ବିଜୁଳି କରି, ଶବ୍ଦ କରି, ନା ନାହିଁ? ଘଡ଼ଘଡ଼ି ଶବ୍ଦ ହୁଏ ବର୍ଷା ଦିନେ। ତାହେଲେ ବିଜୁଳି ଆମେ ଦେଖିଛେ ଆକାଶରେ ଚିକିମିକି ଚିକିମିକି ହେଇକି ବିଜୁଳି ଦେଖାଯାଏ, ତା ସାଙ୍ଗରେ ଘଡ଼ଘଡ଼ ଶବ୍ଦ ହୁଏ। ତାହେଲେ ବିଜୁଳି ଶବ୍ଦ କରି ସେମାନେ ଆକାଶରେ ଶୂନ୍ୟ ପଥରେ ମିଳିଲେ। ତାପରେ କ'ଣ ହେଲା? ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ଏଇ ପୃଥିବୀ କ'ଣ କଲା ନା, ମହିମଣ୍ଡଳର ଦୁଃଖକୁ ଚାହିଁ, ଏଇ ପୃଥିବୀବାସୀଙ୍କର, ଏଇ ପୃଥିବୀବାସୀଙ୍କର ଦୁଃଖକୁ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଅତି ଆନନ୍ଦିତ ହୋଇ, ଅତି ତୋଷ ହୋଇ, ତୋଷ ଚିତ୍ତରେ। ଆମେ ଜାଣିଛେ ତୋଷ ମାନେ କ'ଣ? ସନ୍ତୁଷ୍ଟ ବା ଆନନ୍ଦିତ ହୋଇ ଜଳକୁ ଛାଡ଼ିଲା। କିଏ ଜଳ ଛାଡ଼ିଲା? ବର୍ଷା ଜଳ ଛାଡ଼ିଲା। ଏଇ ମହିମଣ୍ଡଳ, ମହି କହିଲେ ପୃଥିବୀ, ଏଇ ପୃଥିବୀ ମଣ୍ଡଳର ବା ଏଇ ପୃଥିବୀ ଲୋକଙ୍କର ଦୁଃଖକୁ ଚାହିଁ ବର୍ଷା କ'ଣ କଲା? ସନ୍ତୁଷ୍ଟ ହୋଇ ଜଳ ଛାଡ଼ିଲା। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ କରି ଯେତେବେଳେ ବର୍ଷା ହୁଏ, ପିଲାମାନେ ତମେ ଜାଣିଥିବ, ଯେତେବେଳେ ଜୋରେ ବର୍ଷା ହୁଏ ସେତେବେଳେ ବହୁତ ଜୋରେ ଶବ୍ଦ ହୁଏ। ତାହେଲେ ଏଇ ଘୋର ଶବ୍ଦ କରି ମେଘମାଳ ମାନେ, ଆକାଶରେ ଘୁରି ବୁଲୁଥିବା ମେଘମାନେ କ'ଣ କରନ୍ତି? ଗର୍ଜିଣ, ଗର୍ଜନ ତର୍ଜନ କରି ବର୍ଷା ବା ଆମେ କହିବା ଯେ ଜଳକୁ ବରସାନ୍ତି ବା ଜଳ ବର୍ଷା କରନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏଇଠି ରହିବା।